ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଫୁଲକୋବିର ମସଲା ଫ୍ରାଏ। ତ ଆପଣମାନେ ୟାକୁ ଇନଷ୍ଟାଣ୍ଟ ବନେଇକି ରେଡ଼ି କରିପାରିବେ। ଏଇ ଫୁଲକୋବି ମସଲା ଫ୍ରାଏ ବନେଇବା ପାଇଁ ଫାଷ୍ଟ ଆମେ ଗୋଟେ ବାଉଲରେ ଅଧା ଚାମଚ ଧଣିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର ଆଉ ଅଧା ଚାମଚ ହଳଦୀ ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଗୋଟେ ଚାମଚ ଅଦା ରସୁଣକୁ ଛେଚିକି ଦେଇଛି। ତାପରେ ଗୋଟେ ବଡ଼ ଚାମଚ ପାଣି ଦେଇ ଏସବୁ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇ ଫୁଲକୋବିର ମସଲା ଫ୍ରାଏ ବନେଇବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଧୋଇଲା ପରେ ତାକୁ ଗରମ ପାଣିରେ 5 ମିନିଟ୍ ପାଇଁ ଏମିତି ମୁଁ ବୁଡ଼େଇ ରଖିଦେଇଥିଲି। ଏବେ ଛାଣିକି ସେଇ ଫୁଲକୋବିକୁ ମସଲାରେ ଦେଇଦେଇଛି ଆଉ ମସଲା ସହିତ ଫୁଲକୋବିକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ଆପଣମାନେ ବି ଫୁଲକୋବି ଯେତେବେଳେ ରୋଷେଇ କରିବେ, ତା ଆଗରୁ ତାକୁ କାଟିକି ଗରମ ପାଣିରେ ନିଶ୍ଚୟ ପକାଇବେ। ପକାଇଲେ ତା ଦେହରେ ଯେଉଁ ପୋକ ଯୁଗ ଥିବେ, ସେଗୁଡ଼ା ସବୁ ବାହାରିଯିବେ। ତ ଫୁଲକୋବିକୁ ମ୍ୟାରିନେଟ୍ କରି ଆମେ 10 ମିନିଟ୍ ରେଷ୍ଟରେ ରଖିଦେଇଥିଲେ ଆଉ 10 ମିନିଟ୍ ପରେ ତାକୁ ପୁଣି ଆଉ ଥରେ ଏମିତି ଗୋଳେଇ ନେବା। ମସଲା ବହୁତ ଭଲ ଭାବରେ କୋବି ଭିତରେ ପଶିଯାଇଛି। ତ ଏବେ ଆମେ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିନେଇ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଛି, ଅଧା ଚାମଚ ଜିରା ଦେଇଛି ଆଉ ଗୋଟେ ଚିମୁଟା ଏଠି ହେଙ୍ଗୁ ଦେଇଛି। ତାପରେ ଏଇ ଜିରାକୁ ଟିକେ ଭଲ ଭାବରେ ଭାଜି ନେବା ଆଉ ଜିରା ତେଲରେ ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇ ଦେଇଛି। ଏଠି ଆପଣମାନେ ପିଆଜକୁ ବେଶୀ କଡ଼ା କରି ଭାଜିବେନି। ଯେତେବେଳେ ପିଆଜ ଟିକେ ନରମ ହେଇଯିବ, ସେତେବେଳେ ଯେଉଁ ମ୍ୟାରିନେଟ୍ କରି ରଖିଛେ ଆମେ ଫୁଲକୋବିକୁ ଦେଇଦେବା ଆଉ ଦେଲା ପରେ ଟିକେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଢାଙ୍କା ଲଗେଇ ତାକୁ କୁକ୍ ହେବା ପାଇଁ ରଖିବା। ତ ଏଠି ଆପଣମାନେ ମଝିରେ ମଝିରେ ଢାଙ୍କା ଖୋଲି ଫୁଲକୋବିକୁ ଏମିତିକା ଗୋଳେଇବେ, ନହେଲେ ଇଏ ତଳେ ଲାଗିଯିବ। ଏମିତିକା ଫୁଲକୋବିର ମସଲା ଫ୍ରାଏ ବନେଇବା ପାଇଁ ବେଶୀ ଟାଇମ୍ ଲାଗିବନି, ମାତ୍ର 10 ମିନିଟ୍ରେ ଆପଣ ୟାକୁ ବନେଇକି ରେଡ଼ି କରିପାରିବେ। ତ ଢାଙ୍କା ଖୋଲି ଦେଖନ୍ତୁ, ଫୁଲକୋବିରେ ଯାହା ବି ଏକ୍ସଟ୍ରା ପାଣି ଥିଲା ସେଗୁଡ଼ା ଶୁଖିଯାଇଛି। ତାକୁ ଆଉ ଥରେ ପୁଣି ଏମିତି ଗୋଳେଇ ଦେଇ ଅଳ୍ପ ଟିକେ ଢାଙ୍କା ଲଗେଇ ପୁଣି ଥରେ କୁକ୍ ହେବା ପାଇଁ ରଖିବା। ତ 2 ମିନିଟ୍ ପରେ ଦେଖନ୍ତୁ, ଫୁଲକୋବି ଏକଦମ ସୁନ୍ଦର ଭାବରେ ଡ୍ରାଇ ହେଇଯାଇଛି। ତ ଦୁଇଟା କଞ୍ଚା ଲଙ୍କା ମୁଁ ଏମିତି ଲମ୍ବା ଲମ୍ବା କରି କାଟି ଦେଇ ଦେଇଛି, ତାପରେ ଟିକେ ଗୋଳେଇ ନେଇଛି। ତ ଏବେ ଆମର ମସଲା ଫୁଲକୋବି ଫ୍ରାଏ ଏକଦମ ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣ ୟାକୁ ରୁଟି ସହିତ, ଭାତ ସହିତ, ପରଟା ସହିତ, ଯାହା ସହିତ ବି ଖାଇବା ପାଇଁ ଚାହିଁବେ ଖାଇପାରିବେ। ଏବେ ତ ବଜାରରେ ଫୁଲକୋବି ବହୁତ ସାରା ଆସୁଛି, କାରଣ ଫୁଲକୋବିର ସିଜିନ୍ ଏବେ। ତ ଆପଣମାନେ ଏମିତିକା ଥରେ ବନାନ୍ତୁ, ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ଯଦି ଆପଣ ୟୁଟ୍ୟୁବରୁ ଦେଖୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବେ।